ଇଏ ହେଲେ ମା ଭଗବତୀ। ହେଲେ ସ୍ୱରଣର ଏଇଠି ଗୋଟେ ବଡ, ବହୁ ବଡ ପଞ୍ଚାୟତର ଏଇଟା ଗୋଟେ ସ୍ୱରଣର ବଡ ପଞ୍ଚାୟତ। ଦେଖନ୍ତୁ, ଏଇଟା ଏଇ ସବୁ ରଜ ପାଇଁ ଏଠି ବହୁତ ଫେମସ ଜାଗା ଇଏ। ଏଠି ରଜ ପଡିଆ ହୁଏ। ରଜରେ ବହୁତ ଐତିହାସିକ ଲୋକ ସବୁ ଏଠି ଆସନ୍ତି ଆଉ ରଜ ପାଇଁ ଏଠି ସବୁ ବହୁତ ସମାଗମ ହୁଅନ୍ତି। ଏଠି ବି ବାହାଘରଠୁ ଆରମ୍ଭ କରିକି ଦେବୀଙ୍କର ମାନେ ଭୋଜି ଫୋଜିଠୁ ଆରମ୍ଭ କରିକି ବହୁତ ଜିନିଷ ଏଠି କିଛି ହୁଏ। ଏଠି ସବୁ ଜିନିଷ ବର୍ତ୍ତମାନ ଏପଟେ ଭୋଜି, ବର୍ତ୍ତମାନ ସବୁ ଜିନିଷ ଚାଲୁଛି। ଆଉ ଏପଟେ ହଉଛି, ଇଏ ହଉଛି ଐତିହାସିକ ମନ୍ଦିର। ଆଉ ଏଇଟା ହଉଛି, ଦେଖନ୍ତୁ, ଏଇଟା ହେଲା ଆମର ଯଜ୍ଞ କୁଣ୍ଡ, ଯଜ୍ଞରେ ଯୋଉ ଯଜ୍ଞ ହୁଏ। ଆଉ ଏଇଟା ବାବା, ଏଇଟା ଆମର ଭଗବତୀ ମାଙ୍କ ମନ୍ଦିର। ଆଉ ମନ୍ଦିର ଆମେ ନନାଙ୍କୁ ପଚାରିବା। ନନା, ଟିକେ ଭିତରକୁ ଆସ। ଆଉ ନନାଙ୍କୁ ଆମେ ପଚାରିବା ଆଉ କେମିତି କଣ ଏ ମାଙ୍କର ମନ୍ଦିରଟା କେମିତି କଣ ହେଇଛି ଆଉ କେତେ ମସିହାରୁ ଏ ମନ୍ଦିର, ମା ଭଗବତୀଙ୍କ ମନ୍ଦିର। ଆଉ ନନା, ନନା, ଆଗକୁ ଚାଲନ୍ତୁ। ଆଉ ନନାଙ୍କୁ ଆମେ ପଚାରି ବୁଝିବା ଆଉ ନନାଙ୍କର କଣ ଅବଦାନ ଅଛି। ଆମର ରଜଟା ଗୋଟେ ବଡ଼ ଯାତ୍ରା ହୁଏ ଏଠି ନା। ସବୁ ପଞ୍ଚାୟତରୁ ଲୋକ ଆସନ୍ତି, ସବୁ ଅନ୍ୟ ଗାଁରୁ ବି ଲୋକ ଆସନ୍ତି ଦେଖିବାକୁ। ମାଙ୍କର 5 ଦିନ ଯାତ୍ରା ଏଠି ହୁଏ। ଯୋଉ ବି ଯାତ୍ରା ସବୁ ପଡ଼େ, ସବୁ ଆମର ବର୍ଷା ବର୍ଷି ସବୁ ଦୋକାନ ବଜାର ସବୁ ପଡ଼େ ଏଠି। ଆଉ ଠାକୁରାଣୀଙ୍କର 5 ଦିନ ମାଜଣା ରହୁଛି ଆଉ ସୁନାବେଶ ମାଙ୍କର ସବୁ, ଠାକୁରାଣୀଙ୍କର ସବୁ ଯୋଉ ସୁନାବେଶ ସବୁ ହଉଛି। ଆଉ ଏମିତି ସବୁ ତ ଆମର ଗୋଟେ ଷୋଳ ପୂଜା ହଉଛି ଠାକୁର ଠାକୁରାଣୀଙ୍କର। ସେ 16 ଦିନ ପୂଜା ହଉଛି ତାଙ୍କର। ଚଣ୍ଡୀପାଠ ବି, ଚଣ୍ଡୀ ପୂଜା ବି ଚାଲିଛି 16 ଦିନ ଆଗ। ଆଉ ଏମିତି ସବୁ ସେ ଭଗବତୀ ସବୁ ଚାଲିଛି କାମ ସବୁ ଆଉ। ମାଙ୍କର କେତେ ବର୍ଷ ପୁରୁଣା ମନ୍ଦିର ଇଏ? ଇଏ ବହୁତ ଆମ, ଆମେ ତ ଛୋଟ, ଆମେ କିଛି ଜାଣୁ। ଆମର ବାପା ମା ଜେଜେବାପାଠୁ ଆମର ସେ ଠାକୁରାଣୀ ମନ୍ଦିର ଅଛି। ନିର୍ମଳା, ଏଇଟା ଗୋଟେ କମିଟି ଆମର ଅଛି। ସେ କମିଟି ତରଫରୁ ବାହାଘର ଆଉ ନିର୍ବନ୍ଧ ଆଉ ଏମିତି ସବୁ ଛୋଟ ଛୋଟ କାମ ହେଲେ ତାଙ୍କର ସବୁ ଅଛି, ପଇସା ପତ୍ର ମଗା ହେଇକି ହେଇକି ସବୁ ନିର୍ମାଣ ସବୁ ଚାଲିଛି କାମ ସବୁ ଏମିତି। ଆଉ ମାଙ୍କର ପ୍ରମୁଖ ପର୍ବ କଣ ଅଛି? ପର୍ବ ତ ଆମର ଆଷାଢ଼ ମାସରେ ଷୋଳ ପର୍ବ ହୁଏ। ଦଶହରା ବି ଟାଇମରେ ବି ପୂଜା ଯାତ୍ରା ହୁଏ, ଚଣ୍ଡୀ ପୂଜା, ଠାକୁରଙ୍କ କାଳୀ ପୂଜା, ସବୁ ଏମିତି ଆମର ଏଠି ପାଠ ହୁଏ, ଚାଲିଛି। ଆଉ ମାଙ୍କର ଭୋଗ କଣ? ଭୋଗ ହେଲେ ଆମର ସକାଳେ ହେଉଛି ନୀତି ଭୋଗ, ଆମର ଯୋଉ ଖେଚଡ଼ି ଟିକେ ହୁଏ ମାଙ୍କର। ସନ୍ଧ୍ୟାବେଳକୁ ଆଳତି ସମୟରେ କଦଳୀ ଫଦଳୀ ହେଇକି ଗୋଟେ ବାଳ ଭୋଗ ହୁଏ। ସେମିତି system ଆମର ଚାଲିଛି। ବେଶ ମାଙ୍କର? ବେଶ ହେଲେ ଆମର ସବୁଦିନ ବେଶ ମାଙ୍କର, ଠାକୁରାଣୀଙ୍କର ଲୁଗା ଫୁଗା ସବୁ ଚେଞ୍ଜ ଚାଞ୍ଜ ହେଇକି ଠାକୁରାଣୀ ବେଶ ହୁଏ। ସୁନା ବେଶ ଯୋଉ କଣ? ସୁନାବେଶ ଆମର ଯୋଉ ଷୋଳ ପୂଜା ଅଛି, ଯୋଉ ଆମର ସେଇଟା ସେଇ ଭିତରେ ଆମର ଦେହଙ୍କର ସୁନା ବେଶ ହୁଏ। ଆଜ୍ଞା, ନମସ୍କାର ଆଜ୍ଞା। ଏ ମନ୍ଦିର ଭଗବତୀଙ୍କ ମନ୍ଦିର। ଦେବୀ ଭଗବତୀ ମାଙ୍କ ପାଖରେ ରଜକୁ ବଡ଼ ଯାତ୍ରା ହୁଏ। ଏଠାରେ ଅପେରା ପଡ଼େ, ବହୁ ଲୋକ ସମାଗମ ହୁଅନ୍ତି। ଦିନ ଦିନକୁ ପ୍ରାୟତଃ 5,000, 10,000 ଲୋକ ଆସିକି ଜମା ହୁଅନ୍ତି। ଦୋକାନ ବାଡ଼ି ପଡ଼େ। ବହୁ ଆଡ଼ମ୍ବରରେ ଯାତ୍ରା ହୁଏ ଆଉ ବହୁ ଲୋକ ବି ଆସନ୍ତି, ସମାଗମ ହୁଅନ୍ତି। ମାଙ୍କର ପର୍ବପର୍ବାଣୀ ଦଶହରା, ଷୋଳ ପୂଜା ହୁଏ। ମାଙ୍କର ବେଶଭୂଷା ପରିବର୍ତ୍ତନ ହୁଏ। ଇଏ ହେଉଛି ସ୍ୱର୍ଣ୍ଣଗଡ଼ର ମା ଆରାଧ୍ୟ ଦେବୀ ଭଗବତୀ। କିନ୍ତୁ ମାଙ୍କର ବହୁତ କିମ୍ବଦନ୍ତୀ ରହିଛି। ପାଞ୍ଚଶହ ହଜାର ହଜାର ବର୍ଷର ତ ମା ସ୍ୱର୍ଣ୍ଣଗଡ଼ରେ ଅବସ୍ଥିତ ଅଛନ୍ତି। ତେଣୁ ମାଙ୍କର ବହୁତ ନୀତି ନିୟମ ରହିଛି। ଜୟ ମା ଭଗବତୀ।